ଉଣେଇଶ ବଳୟରେ ଦିଲ୍ଲୀ ଏୟାର କ୍ୱାଲିଟି ଇଣ୍ଡେକ୍ସରେ ଶୋଚନୀୟ ରେକର୍ଡ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଲୋକଙ୍କ ମଧ୍ୟରେ ଖୁସି। ଉତ୍କଟ ହେଉଛି ଦିଲ୍ଲୀ ବାୟୁ ପ୍ରଦୂଷଣ ସମସ୍ୟା, ସ୍ଥିତିରେ ଆସୁନି କୌଣସି ସୁଧାର। ଆଜି ସକାଳୁ ବି ବିଷାକ୍ତ ବାୟୁର ଆସ୍ତରଣ ଦିଲ୍ଲୀ ଆକାଶରେ ଛାଇ ରହିଥିବାର ଦେଖିବାକୁ ମିଳିଛି। ସକାଳୁ ଦିଲ୍ଲୀ ବାୟୁମଣ୍ଡଳର ମାନ ଅତ୍ୟନ୍ତ ଖରାପ ସ୍ତର ରହିଥିବାର ରେକର୍ଡ ହୋଇଛି। ଏକ୍ୟୁଆଇ ମିଟରରେ ଦିଲ୍ଲୀର ଅଧିକାଂଶ ସ୍ଥାନର ବାୟୁର ମାନ 400 ଉପରେ ରହିଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ଚିନ୍ତାରେ ଲୋକେ। ଏହାରି ଭିତରେ ଗତକାଲି ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ଖୁସି ପ୍ରକଟ କରିଛନ୍ତି ଲୋକେ। ବଢ଼ୁଥିବା ପ୍ରଦୂଷଣକୁ ରୋକିବା ପାଇଁ ସୁପ୍ରିମକୋର୍ଟଙ୍କ ଏପରି କଟକଣାକୁ ସାଧାରଣରେ ପ୍ରଶଂସା କରାଯାଉଛି। ସୁପ୍ରିମକୋର୍ଟ ଯୋ ବି ଫୈସଲା ଦିଆ ବହୁତ ହି ଅଚ୍ଛା ଔର ଅଚ୍ଛି ବାତ ହେ ଔର ଫଲୋ କରନା ଚାହିଏ ଉନକି ବାତୋଂ କୋ। ଔର ପ୍ରଦୂଷଣ ଦିଲ୍ଲୀ ମେ ତୋ ହେ ଲେକିନ ଉସକେ ଲିଏ ଯୋ ବି ସୁପ୍ରିମକୋର୍ଟ କା ଫୈସଲା ହେ ଏକ ତରହ ସେ ଅଚ୍ଛା କାମ କରେଗା। ସୁପ୍ରିମକୋର୍ଟ କା ନିର୍ଣ୍ଣୟ ଅଚ୍ଛା ନିର୍ଣ୍ଣୟ ହେ ଔର ମେରେ ହିସାବ ସେ ୟେ ଲାଗୁ ହୋନା ଚାହିଏ, କ୍ୟୁକି ପଟାଖେ ଚଲା କେ ଦେଖା ପ୍ରଦୂଷଣ କେ ଅଲାବା କୁଛ ନହିଁ ହୋ ରହା। ଦିଲ୍ଲୀ ଦେଖ ଲୋ ୟେ ବମ୍ବେ ଦେଖ ଲୋ, କହିଁ ଚଲେ ଯାଓ ହିନ୍ଦୁସ୍ତାନ ମେ, ନୋଏଡା ୱୋଏଡା ସବ ବୁରା ହାଲ ହେ। ଉସସେ ଲୋଗୋଁ କୋ ଦିକ୍କତ ହୋ ରହି ଲଗାତାର ଔର ହମ ଲୋଗ ହି ହେ ଯୋ କି ଉସକୋ ନିୟମ କୋ ତୋଡ଼ ରହେ ହେ। ସୁପ୍ରିମ କୋର୍ଟ କି ବାତ ମୁଝେ ଅଚ୍ଛି ଲାଗି, ମୈଁ ଉସକେ ବିଲକୁଲ ସପୋର୍ଟ ମୁଁ 100%। ଦିଲ୍ଲୀରେ ତ ସ୍ପେଶାଲ କରିକି ଏତେ ପଲ୍ୟୁସନ ଯେ ଆପଣ ବି ଦେଖିପାରୁଛନ୍ତି, ଏବେ ପର୍ଯ୍ୟନ୍ତ ବି ସନ୍ଲାଇଟ୍ ବି ପ୍ରପର ଆସିନି, ତ ଦେନ୍ ସେଥିପାଇଁ ଯୋ କୋର୍ଟ ରାୟ ଦେଇଛନ୍ତି ସେଇଟା ବି ମୋ ମତରେ ଠିକ ହିଁ। ଦିଲ୍ଲୀ ପଞ୍ଜାବୀ ବାଗରେ ଏକ୍ୟୁଆଇ 460 ରେକର୍ଡ ହୋଇଛି। ସେହିପରି ଆନନ୍ଦ ବିହାରରେ 452, ବୱାନାରେ 462, ରୋହିଣୀରେ 451, ନୋଏଡାରେ 409, ଗୁରୁଗ୍ରାମରେ 370, ଫରିଦାବାଦରେ 396 ଓ ଗାଜିଆବାଦରେ 382 ରେକର୍ଡ ହୋଇଛି। ତେବେ ଗତକାଲି ରାତିରେ ପ୍ରଦୂଷଣ ମାତ୍ର 900 ଟପିଥିବା ଏକ୍ୟୁଆଇ ମିଟରରେ ରେକର୍ଡ ହୋଇଥିଲା, ଯାହା ସାଧାରଣ ଲୋକଙ୍କ ପାଇଁ ଗ୍ୟାସ ଚାମ୍ବରରେ ରହିବା ସଦୃଶ୍ୟ। ଦିନକୁ ଦିନ ପ୍ରଦୂଷଣର ମାତ୍ରା ବଢ଼ୁଥିବା ବେଳେ ଦେଶରେ ପ୍ରଦୂଷଣ ପ୍ରଭାବରୁ ବିଭିନ୍ନ ରୋଗ ହେବାରେ ଲାଗିଛି। ବିଶେଷ କରି ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଭୋଗୁଛନ୍ତି ଦିଲ୍ଲୀର ସାଧାରଣ ଲୋକେ। ଗୋଟେ ଓଭରଅଲ୍ ଲୁକ୍ରେ ଦେଖିବା ତ ଏଇଟା କାଫି ଗୋଟେ ଉଚିତ ଡିସିଜନ। ବାଣଙ୍କ କଥା କହିବା ତ ବାଣରେ ଜେନେରାଲି ଆମର ବେରିୟମ ଆଉ ବହୁତ ସାରା ଏମିତି ସଲ୍ଟ ଥାଏ କେମିକାଲ୍ସ, ଯେଉଁଥିରୁ କି ନାଇଟ୍ରସ ଅକ୍ସାଇଡ୍ ଆଉ ବହୁତ ସାରା ଏମିତି ଗ୍ୟାସେସ୍ ବାହାରୁଛି ବାଣ ଫୁଟେଇଲା ପରେ, ଯେଉଁଟା ଓଭରଅଲି ବହୁତ କ୍ଷତି ଦରକାର ହେଉଛି। ତ ଓଭରଅଲି ଦେଖିବାକୁ ଗଲେ ଏଇଟା କାଫି ଭଲ ଡିସିଜନ ଆଉ ଏନ୍ଭାୟରମେଣ୍ଟ ଫ୍ରେଣ୍ଡଲି। ଦିଲ୍ଲୀରେ ଦିନକୁ ଦିନ ବଢ଼ୁଛି ବାୟୁ ପ୍ରଦୂଷଣ। ଗତକାଲିର ସୁପ୍ରିମକୋର୍ଟଙ୍କ ରାୟ ପରେ ଖୁସି ବ୍ୟକ୍ତ କରିଛନ୍ତି ଦିଲ୍ଲୀବାସୀ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ନିରଜଙ୍କ ସହ ମନୋଜ ମହାନ୍ତି, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।